ଆଉ ଗୋଟିଏ ଦିନ ପରେ ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ। ତେଣୁ ଆଜି ଫୁଲ୍ ଡ୍ରେସ୍ରେ ରିହର୍ସଲ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ପ୍ୟାରେଡ୍ରେ ସ୍କୁଲ, କଲେଜ ଓ ପୋଲିସ ବାହିନୀର କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ତେବେ ପରେଡକୁ କମାଣ୍ଡ କରିବେ ଆଇପିଏସ୍ ଅମୃତପାଲ କର। ଚଳିତ ବର୍ଷ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗ ଦେଉଛନ୍ତି, ଯାହାଦ୍ୱାରା ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ତିଆରି ହୋଇପାରିବ। ତେବେ ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ମିଳିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ତେବେ ଚଳିତ ବର୍ଷ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହେବାକୁ ଥିବା ବେଳେ କିଛିଦିନ ପୂର୍ବରୁ ଏଠାରେ ନିୟମିତ ପ୍ୟାରେଡ୍ ରିହର୍ସଲ କରାଯାଉଥିଲା। ଆଉ ଆଜି ଫୁଲ୍ ଡ୍ରେସ୍ରେ ରିହର୍ସଲ କରାଯାଉଥିବା ଦେଖିବାକୁ ମିଳିଛି।